ଅଛି ଗାଁକୁ ପକ୍କା ରାସ୍ତା ନା ପାନୀୟ ଜଳର ସୁବିଧା। ନା ଅଛି ଶିକ୍ଷାର ବ୍ୟବସ୍ଥା। ଅସରାଏ ବର୍ଷା ହେଲେ କଥା ସରିଲା। ପରିସ୍ଥିତି ଏମିତି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇଯାଏ। ସରକାରୀ ଯୋଜନା ତା ବାଟରେ ଆଉ ଲୋକଙ୍କ ସମସ୍ୟା ସମସ୍ୟା ଘେରରେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୌଡ଼କୋଠ ଗ୍ରାମ ପଞ୍ଚାୟତର ଦୃଶ୍ୟ। ପଞ୍ଚାୟତର ଝରାକୋଣ, ତଳଘାଇ, ନୂଆସାହି, ବାଲିପଦର, ଗୁଜିଆଖମଣ, ପୁସ୍ତପଲ୍ଲୀ, ଗୋଛାଗୁଡ଼ା ଓ ସମ୍ବରପଟା ଗାଁର ଲୋକେ ବର୍ଷ ବର୍ଷ ଧରି ଏଭଳି ସମସ୍ୟା ଭୋଗୁଛନ୍ତି। ଗାଁରେ ଆଦିବାସୀ ପରିବାର ବସବାସ କରୁଥିବା ବେଳେ ପରିତାପର ବିଷୟ, ଗାଁକୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଗାଁକୁ ପକ୍କା ରାସ୍ତାଟିଏ ନାହିଁ। ତେବେ ଏହି ଗାଁଗୁଡ଼ିକୁ ଯିବାକୁ ହେଲେ କୁସୁମ ଯାଞ୍ଚରା ନାଳ ଦେଇ ଯିବାକୁ ପଡ଼େ। ଅସରାଏ ବର୍ଷା ହେଲେ ରାସ୍ତା ପାଣି କାଦୁଅରେ ପରିଣତ ହେବା ସହିତ ନାଳରେ ପାଣି ଆସିଯାଏ, ଯାହାଫଳରେ ଏହି ଦଶଖଣ୍ଡି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ଆମ୍ବୁଲାନ୍ସ ଆସିବା ତ ଦୂରର କଥା, ମୋଟର ସାଇକେଲଟିଏ ମଧ୍ୟ ଆସିବା ସମ୍ଭବ ହୁଏ ନାହିଁ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ। ବ୍ରିଜ୍ ହେଇପାରୁନାହିଁ, ଆଉ ଏପଟ ନଦୀ ବହୁତ ସାରା ଆସୁଅଛି, ତ ଏଇ ନଦୀରେ ଆମେ ଯିବା ଆସିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ତ ବ୍ରିଜ୍ ଯଦି ହେଇଥାନ୍ତା ଆଉ ପକ୍କା ରାସ୍ତା ଯଦି ହେଇଥାନ୍ତା ତାହେଲେ ଆମେ ପାଠ ପଢ଼ିବାରେ କିଛି ଅବହେଳା ହେଇନଥାନ୍ତୁ। ଆମର ରାସ୍ତାଘାଟ ନାହିଁ, ନଦୀରେ ବହୁତ ପାଣି ଯାଉଛି, ବ୍ରିଜ୍ ଖଣ୍ଡେ ନାହିଁ, ଆମେ ଯେଉଁ ସମସ୍ୟାରେ ସମ୍ମୁଖୀନ ହେଉଛୁ। ସରକାରକୁ କହିଲେ ସରକାର ଶୁଣୁନାହିଁ, ଆଉ କୌଣସି ସରପଞ୍ଚକୁ କହିଲେ ସରପଞ୍ଚ ମଧ୍ୟ ଆମକୁ ହାରି ଶୁଣୁନାହାନ୍ତି। ମା ମାନେ ଆମର କୌଣସି ଅସୁବିଧା ତାଙ୍କ ଡେଲିଭର ହଉ କିମ୍ବା ଜରନାର ହଉ, ସେମାନଙ୍କୁ ଆମେ ନଦୀ ନାଳରୁ ଆମେ ନେଇ ଆଣିପାରୁନୁ। ଆମେ ସେମାନଙ୍କୁ ନେଲାବେଳେ ଆମେ ଦୋଳାରେ ନେଇକି ଯେଉଁ ଅବସ୍ଥା ଆମେ ଅନୁଭୂତି କରୁଛୁ। ସେପଟେ ଗ୍ରାମରେ ଅଛି ଦୁଇଟି ନଳକୂପ, କିନ୍ତୁ ସେଥିରୁ ଆସୁଛି ଦୁର୍ଗନ୍ଧଯୁକ୍ତ ପାଣି। ତେବେ ଏହି ତମାମ ସମସ୍ୟାକୁ ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ଏବଂ ତହସିଲଦାରଙ୍କୁ ମଧ୍ୟ ଅବଗତ କରିଛନ୍ତି ଲୋକେ, ହେଲେ କୌଣସି ସୁଫଳ ମିଳିନି ଯାଏ। ଅନ୍ୟପଟେ ଗାଁକୁ ଭଲ ରାସ୍ତାଟିଏ ନଥିବାରୁ ଗାଁରେ କାହାର ଦେହ ଅସୁସ୍ଥ ହେଲେ ଗାଁକୁ ଆମ୍ବୁଲାନ୍ସ ଆସିବାର ବ୍ୟବସ୍ଥା ନଥିବା ଯୋଗୁଁ ତାଙ୍କୁ ତୋଳା କରି କିମ୍ବା ଖଟିଆରେ ପକାଇ ଦୀର୍ଘ ପଥ ବୋହି ନେବା ପରେ ଆମ୍ବୁଲାନ୍ସରେ ମେଡିକାଲକୁ ନେଇଥାନ୍ତି। ନଳକୂଅ ଦୁଇଟା ଅଛି, ନଳକୂଅରୁ ଗୋଟେ ନଳକୂଅ ରିଜର୍ଭ ହେଇଯାଇଛି, ଭଙ୍ଗା ହେଇଯାଇଛି। ସେଇଟା ନଳକୂଅ ବନେଇକି ଆଜିକ 30 ବର୍ଷ ହେଲାଣି, ସେ ନଳକୂଅ ଭାଙ୍ଗିକି ରହିଛି। ଆଉ ଗୋଟେ ସେ ନଳକୂଅ ପାଇଁ ବୋଲି ଆମେ ଦାବି କରିଥିଲୁ, ଆଉ ଗୋଟେ ନଳକୂଅ ଏବେ ଆଣିକି ଦେଲେ, ସେ ନଳକୂଅରେ ମଧ୍ୟ ସେ ପାଣି ପୋକ ବାହାରୁଛି ଆଉ ଭଲ ଲାଗୁନାହିଁ। ବର୍ଷା ହେଲେ ଆମର ନଦୀ ବଢି ପଡ଼ି ଯାଉଛି, ଆମେ ଜ୍ୱର କିମ୍ବା ଗର୍ଭବତୀ ମା ପିଲାମାନେ ସ୍କୁଲ ଯିବା ପାଇଁ ବହୁତ ସମସ୍ୟା ହେଉଛି, ରାସ୍ତାଘାଟ ଅସୁବିଧା। କିନ୍ତୁ ଆମେ ଏତେ ଯାଇକି କଲେକ୍ଟର ଅଫିସରେ କହୁଛୁ, ବ୍ଲକରେ ଯାଇ କହୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଉପାନ୍ତ ଅଞ୍ଚଳର ବିକାଶ କଥା ଚିନ୍ତା କରୁଥିବା ସରକାରଙ୍କ ନଜର କେବେ ଗ୍ରାମ ଉପରେ ପଡୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।